ହାଏ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ, ଗୋଟେ ବଢ଼ିଆ ଜିନିଷ କରିକି ଦେଖେଇବି ଆଜି। ଆଜି ଆମେ କରିବା ପାଣି କଖାରୁରେ ପେଠା କାଟିଦେବା। ବା ମୁରବ୍ବା ବି କୁହନ୍ତି। ପାଣି କଖାରୁ ମାନେ ବୁଢ଼ା ହେଇଯାଇଥିବ, ପୁରା ଭଲରେ ପାକଳ ହେଇଥିବ, ଉପରଟା ଏମିତି ପୁରା ଧଳା ଦେଖାହେଉଥିବ, ହାତ ମାରିଲା ବେଳକୁ ଏମିତି ଧଳା ଧଳା ହେଇଯାଇଥିବ ଉପର ଅଂଶଟା, ତାହେଲେ ଏବେ ଇଏ ପୁରା ରେଡ଼ି ଅଛି। ପାଣି କଖାରୁଟିକୁ ଏମିତି ଦିଫାଳ କରିଦେବେ। ତାପରେ କ'ଣ କରିବେ? ଏଇ ଯେଉଁ ମଞ୍ଜି ଗୁଡ଼ା ଅଛି, ମାନେ ଅନ୍ତ ଗୁଡ଼ା, ତା ଭିତର ଯେଉଁ ନରମ ଅଂଶ ଗୁଡ଼ା, ତାକୁ ସମ୍ପୂର୍ଣ୍ଣ ବାହାର କରି, ତାର ଉପର ମୋଟା ଚୋପାକୁ ବାହାର କରି, ଛୋଟ ଛୋଟ ଚୋପା ବାହାର କରିକି ତାକୁ ଛୋଟ ଛୋଟ ପିସ୍ କାଟିଦେବା। ଏହିପରି ଭାବରେ ଛୋଟ ଛୋଟ ପିସ୍ କାଟି ତାକୁ ଧୋଇଦେବା। ଉପର ମୋଟା ଚୋପା ବାହାର କରିଦେଇଛି। ତାପରେ ତା ଭିତର ଯେଉଁ ମଞ୍ଜି, ଯେଉଁ ନରମ ଅଂଶଟା ବାହାର କରାଯାଇଛି, ଯେଉଁ କାଟିଥିଲି ତାକୁ ଛୋଟ ଛୋଟ କରି, ମୋଟା ଅଂଶଟା, ତାକୁ କ'ଣ କରିବେ ନା କାଟିଦେବେ। ଫୋକ୍ ସାହାଯ୍ୟରେ, କାଟିଲା କଣ୍ଟା ପରେ ଚାମଚ ସାହାଯ୍ୟରେ ତାକୁ କଣା କଣା କରିଦେବେ, ଯେମିତି ସେଥିରେ ସେ ଚିନି ପାଣି ଭିତରକୁ ଯିବ। ଆଉ ମୁଁ ଏବେ ଯେଉଁ ଚୂନ ପାଣିରେ ବତୁରେଇବି, ସେଥିରେ ସେ ବି ଭଲରେ ବତୁରିବ ଆଉ ସଫ୍ଟ ହେବ। ତା ଭିତରକୁ ସବୁ ରସ ବସିବ ଆଉ ସଫ୍ଟ ହେବ। ସେଥିପାଇଁ ଗୋଟେ ଗୋଟେ କରି ତାକୁ କଣ୍ଟା ଚାମଚରେ ମୁଁ ତା ଚାରିପିଟି କଣା କଣା କରିଦେଉଛି। ଏହିପରି ଭାବରେ ତାକୁ କଣା କଣା କରିବେ। ଏମିତି ତାକୁ କଣା କରି ତାକୁ କଣା କରିବା ପରେ ଖାଇବା ଚୂନ ପାନ ଦୋକାନରେ ମିଳିଯିବ, ନହେଲେ ମାର୍କେଟରେ ବି କହିଲେ ଖାଇବା ଚୂନ ଦେଇଦେବେ। ଗୋଟେ ଚାମଚ, ଦେଢ଼ ଚାମଚ ଚୂନ ଆଣି ତାକୁ ପୁରା ଭଲ ଭାବରେ ପାଣି କରିଦେବେ। ଗୋଟେ ଜାଗାରେ ପୁରା ଭଲ ଭାବରେ ପାଣି କରିଦେବେ। ଜମା ଚୂନର ବିଣ୍ଡା ବିଣ୍ଡା ରହିବନି, ରହିବନି, ବବଲ୍ସ ଜମା ରହିବନି। ସେଭଳି ଭାବରେ ତାକୁ ଭଲରେ ପାଣି କରିଦେବେ ଚୂନକୁ। ପାଣି କରିସାରି ସେ ଯେଉଁ ଆମେ କାଟିଥିବା ଯେଉଁ ଛୋଟ ଛୋଟ ପାଣି କଖାରୁ ଯେଉଁ କଣା କରିଥିଲେ, ସେଇ ପାଣି କଖାରୁକୁ ସବୁ ଏଇ ଚୂନ ପାଣିରେ ପକାଇଦେବେ। ଏଥିରେ ପକାଇବା ଦ୍ୱାରା ଜିନିଷଟି ବହୁତ ସଫ୍ଟ ହେବ। ଚୂନ ପାଣିରେ ତାକୁ 7-8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ। ଆମେ କୁହନ୍ତି ରାତିରେ ବତୁରେଇ ଦେଇ ସକାଳେ କରିଲେ ଭଲ ହେବ, ନହେଲେ ଯଦି ଆପଣଙ୍କୁ ସୁବିଧା ଅନୁସାରେ ଦିନରେ ବତୁରେଇକି ରାତିରେ ବି କରିଲେ ଚଳିବ। କିନ୍ତୁ ନିହାତି 7-8 ଘଣ୍ଟା ପର୍ଯ୍ୟନ୍ତ ଏ ବତୁରିବା ନିହାତି ଦରକାର। ଘୋଡ଼େଇ 7-8 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଭଲରେ ଚୂନ ପାଣି ଗୁଡ଼ା ଭିତରେ ପଶିବ। 7-8 ଘଣ୍ଟା ପରେ ଦେଖିବେ, ସେ ଚୂନ ପାଣିରେ ପୁରା ଭଲରେ ବତୁରି ଯାଇଛି। ସେ ଚୂନ ପାଣିରୁ କାଢ଼ି ଆଣି ତାକୁ 3-4 ଥର ଭଲ ପାଣିରେ ଧୋଇଦେବେ, ଯେପରିକି ଚୂନ ପାଣିଟା ବାହାରି ଯିବା ଦରକାର। କାହିଁକିନା ଚୂନ ପାଣି ପେଟକୁ ଗଲେ ଭଲ ନୁହେଁ। ସେଥିପାଇଁ ଚୂନ ପାଣିରୁ ବାହାର କରି ତାକୁ ଭଲ ଭାବରେ 3-4 ଥର ଭଲ ପାଣିରେ ତାକୁ ଧୋଇଦେବା। ଚୂନ ପାଣିରୁ ବାହାର କରି ତାକୁ ଭଲ ପାଣିରେ, ନର୍ମାଲ୍ ପାଣିରେ ତାକୁ ଭଲ ଭାବରେ ପୁରା ଚକଟି ଚକଟି ଭଲରେ ଧୋଇଦେବା। ଗୋଟେ ଜାଗାରେ ଚିନି, ମୁଁ ପାଣି କଖାରୁ ପ୍ରାୟତଃ 500 ଭଳିଆ ଅଛି, ଚିନି ବି 300-400 ଭଳିଆ ଅଛି। ତାକୁ ଗୋଟେ ହାଫ୍ ଗ୍ଲାସ୍ ପାଣି ଦେଇ ତାକୁ ଶିରା ପ୍ରସ୍ତୁତ କରିବେ। ତ ଭଲରେ ଚିନିଟା ତରଳି ଗଲା ପରେ ସେଥିରେ ଗ୍ୟାସ୍ ଉପରେ ବସେଇଥିଲି। ସେ ଭଲରେ ଚିନିଟା ମେଲ୍ଟ ହେଇସାରିଲା ପରେ ସେଥିରେ ଆମେ ସେ ଯେଉଁ ପାଣି କଖାରୁକୁ ଧୋଇକି ରଖିଥିଲେ, ପାଣି କଖାରୁକୁ ଏଥିରେ ପକାଇ ଦେବା। ଚିନି ସିରା ଫୁଟିଲା, ସେଥିରେ ପକାଇ ଦେଇଥିଲି। ସେ ଭଲରେ ସିଝିବ। ଯେମିତି ଦେଖିବେ ସିଝିଯିବ, ସିଝିଲା ପରେ ଯାଇକି ତାକୁ ବାହାର କରିବେ। ସେ ଏମିତି ଫୁଟୁଥିବ। ଶିରାଟା ବହଳିଆ ହେଲା ପରେ ତାକୁ ଛାଣି ଦେଇ ଗୋଟେ ପ୍ଲେଟ୍ରେ ରଖିଦେବେ। ଏ ବାକିତକ ଶିରାକୁ କ'ଣ ବ୍ୟବହାର କରିଦେବେ କେଉଁଥିରେ। ଆଉ ଏମିତି ଏବେ ମୁଁ ପଳେଇ ଆସିଲି ରୋଷେଇ ଘରୁ। ସେ ପୁରା ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଦିନେ ଟ୍ରାଏ କରିବେ। ଆଉ ମୋର ତ ଠିକ୍ଠାକ୍ ହେଲା, ଆପଣମାନେ ଟ୍ରାଏ କରିବେ, କେମିତି ହେଲା ମୋତେ କହିବେ। ଆଉ ମୋ କାମ ସରିଗଲାଣି, ଘର ବିଛଣା ବିଛଣା ବାଇ କରିବି। ହଉ, ଏବେ ରହିଲି, ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତେଣୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହିଲି, ବାଏ ବାଏ, ଟାଟା। ଝିଅ ମୋର ଶୋଇପଡ଼ିଲାଣି।